ତୁମ ଚାଟରେ କ'ଣ କ'ଣ ପକେଇଛ? ଆଳୁ ମଟର ଆଉ କ'ଣ କ'ଣ ମସଲା? ଏଥିରେ ତ ବହୁତ ଜିନିଷ ଦେଖାହଉଛି। ବହୁତ ସୁନ୍ଦର ଦେଖାହଉଛି, ଆଗଟା ସଜେଇଛ ବଢିଆ। ତୁମ ନାଁ କ'ଣ? ଶିବାଜୀ ଗୁରୁ। ଏଇଟା ଶିଖିଲ କୋଉଠୁ? ଏ ବାବୁ, ଆମର ବୀରେନ ମିତ୍ର ପାର୍କ ଆଗରେ ଚାଟ ସେବା ଦଉଛନ୍ତି ଲୋକଙ୍କୁ, ଆମେ ବି ଚାଟ ଖାଇବୁ ଏଠି। ଏଇଟା କ'ଣ ସସ୍ଟା? ସେଇଟା ନିଜେ ବନଉଛ? କ'ଣ କ'ଣ ତାହେଲେ ପକେଇଛ ଦେଖେଇଲ? ସସ୍ ବନେଇଛ, ଏଥିରେ କ'ଣ କ'ଣ ସବୁ ପକେଇଛ? ଗୁଡ଼ା ପଡ଼ିଛି, ମଇଦା ପଡ଼ିଛି, ତାପରେ ଆମ୍ବ ଅଦା ପଡ଼ିଛି, ତାପରେ ଆରଲା ଗୁଣ୍ଡ ପଡ଼ିଛି। ଆଚ୍ଛା, ବହୁତ ପ୍ରକାର ମସଲା ଦଉଛ ନାଇଁ? ଚିନାବାଦାମ ଆପଣ କ'ଣ ଦେଲା? ପିଆଜ, ଦହି, ତାପରେ ଧନିଆ ପତ୍ର, ଏଇଟା ଗୋଟେ ହାଫ୍ ପ୍ଲେଟ୍ ଚାଟ, ଆର ଦାମ ହେଉଛି 30 ଟଙ୍କା।
ରାତିରେ ବି ବିରିୟାନୀ ମିତ୍ର ପାର୍କରେ ଲୋକ ଚାଲୁଛନ୍ତି ଏବଂ ଚାଲିକି ଆସିଲା ବେଳେ ଯେଉଁ ପିଲା ଛୁଆମାନଙ୍କୁ ଧରିକି ଆସୁଛନ୍ତି ଏଇଠି ସବୁ ବିଭିନ୍ନ ପ୍ରକାର ଜିନିଷ ଖାଉଛନ୍ତି ତା ଭିତରେ ଚାଟ୍ ଗୋଟେ ଏ ଭାଇନା ବହୁତ ସ୍ୱାଦିଷ୍ଟ ଚାଟ୍ ଦେଉଛନ୍ତି ଆମେ ଯାହା ଚାଖିକି ଦେଖିଲୁ ତେଣୁ ଆପଣମାନେ ଯେତେବେଳେ ପାର୍କ ଆସୁଛନ୍ତି କିଛି ଚଟପଟା ଖାଇବାକୁ ଆପଣଙ୍କ ଇଚ୍ଛା ହେଉଛି ଆପଣ ବି ଏଠି ଆସିକି ଚାଟ୍ ଏନ୍ଜୟ କରିପାରନ୍ତି ବହୁତ ଭଲ ଅଛି ଚାଟ୍ ଟେଷ୍ଟ ଅଛି ଆଉ ସବୁ ଜିନିଷ ସେ ନିଜେ ହାତରେ ବନାଉଛନ୍ତି ସେ ଗୋଟେ ସସ୍ଟେ ଯେଉଁ ବନାଉଛନ୍ତି ସେଟା ନିଜ ହାତରେ ବନାଉଛନ୍ତି ମାନେ ବାହାରୁ କିଣୁନାହାନ୍ତି ସେଇଟା ଗୋଟେ ବଡ଼ କଥା Thank you.